नमस्कार कोविड केयर को स्वागत कर नीलिमा। कोविड जो भाव में संक्रमण मेलुची एवं काया विस्तार ताकू आखि आगे रखी लोक माने मध्य बेस भयभीत किंतु परामर्श दि जाऊँगी। डाक्तर परामर्श मानतु भयभीत होवार कौन कारण ना। जदि सामान्यतम आपंक लक्षण देखाऊँगी आप टेस्ट करूँ और डक्टर परामर्श अनुजाई औषध सेवन करूँ। किंतु जो मितर कि लक्षण ना दयाक आपनिया हूँ ना कम नर पदा को बाहर ना मास्क व्यवहार करूँ सामाजिक दूरत को अवलंबन करूँ सानिटाइजर यूज करूँ। ये हूँ आपणपाई साधारण नियम जहाँ द्वारा कि जहाँ को मानवा द्वारा आम कोविड को मात दे पार। बर्तमान आज जी आम देखा वैक्सीनेशन आरंभ हो 18-44 वर्ष पर्यंत तेणु समस्ते टीकाकरण प्रक्रिय सामिल हूँ टीका निासकर अग्राधिकार भितर सरकार जहाँ बर्तमान निर्देश दे चिंता कर जो मैंने प्रथम डोज टीका नहीं कि भाव में द्वितीय डोज टीका दिजाव व्यवस्था कराग्राधिकार दिजार आवश्यकता रही है। कितना अंपटे जब देखा 8000 ऊर्ध आज पॉजिटिव चिन्हट होती सबुदिन पर खोर्धा जिला आज प्रथम रही 1000 ऊर्ध पॉजिट चिन्हट होती तेणु से ताला कटक में संक्रमण बढ़ुच्च पूरी में भी संक्रमण बढ़ुच्च बालेश्वर में बढ़ुच्च तेणु मोटामोटी कह राज्य वर्तमान कोरोना संक्रमण में बेस व्यतीव्यस्त स्वास्थ्य विभाग पर बेस चाप पड़ुच्छे तेणु दयाक लोक मैंने बुझा दरकार अपिल कर डाक्तर और तहत सरकार तेरे इस समय आम निजर केमी केयार ना बढ़ुवा संक्रमण पर केमी रोक लगे ए संपर्क में अधिक आलोचना आम सहित रही डॉक्टर संजीव मिश्र और विभिन्न स्थान में रही प्रतिनिधि मैंने भुवनेश्वर में रही प्रतिनिधि कविता स्वईं और बालेश्वर रही प्रतिनिधि प्रकाश महांति कटक रही प्रतिनिधि विश्वजित दास एम आम जाना कटक स्थिति कौन भुवनेश्वर स्थिति कौन और बालेश्वर स्थिति कौन तेज डॉक्टर मिश्र प्रथम आपंठार आलोचना आरंभ करी। डॉक्टर मिश्र दिनक दिन संक्रमण बढ़ुच्च जदिव सरकार संक्रमण को आखि आगे रखी चेन को ब्रेक कर वर्तमान लॉकडाउन घोषणा कर मे 5-19 तारीख पर्यंत संपूर्ण लॉकडाउन किंतु ता पूर्व जब आम देखा संक्रमण थमार ना नहीं बरम प्रत्येक दिन ये ग्राफ बढ़िया लगे। डॉक्टर मिश्र तो यही समय आपको कौन लगुच लॉकडाउन ही एकमात्र भरोसा जहाद्वारा कि आम चेन को ब्रेक कर पारिबा। डॉक्टर मिश्र धन्यवाद पूरा पूरी भाव में आपर इंट्रोडक्शन पार्ट में सब कही कि भाव में गोटे रोगी टे कि साधारण मनुष्य कि केयार नवा कथा जो कथ कहते कहीं ग्राफ्टा बढ़ुच्च आज्ञा ग्राफ्टा बढ़वार स्वाभाविक जिनसटे आम जो एपिडेमिक कहू से एपिडेमिक रोटे स्टीप फेज गोटे अफ फेज थाए गोटे प्लाटेव आसे और गोटे डाउन हिल फेज थाए तेणु आम एफेज हिं अच्छु कारण लोक मैंने कौन से कथा मानिले बाहर को बाहर अजथारे बाहर गैदरिंग जगह को गले बिहाघर कले अंत्येष्टि क्रिया घर भिड़ कले पॉलिटिकल जगार मतिले तेणु से जो आम अफिल ग्राफ्टा बहुत स्टीपली ऊपर को बढ़ुची एवं एटा एबे जो लॉकडाउन घोषणा करा जाइछि से लॉकडाउन सला बेलकु जाना पड़ो कि यह केते मात्रा रे इफेक्टिव किंतु लॉकडाउन ही गोटे मात्र स्ट्रेटेजी थिला कारण लोक माने मानु नथिले सरकारंकर गाइडलाइन को तेणु मते लागुछि लॉकडाउन किछि मात्रा रे जहा कले भी फलप्रद हेबो एवं समय दब राज्य सरकारंकर स्वास्थ्य विभाग को जे से माने आउ थरे रिग्रुप हेइकरि पुणी आउ थरे प्रिपेयर हे परिबे कोविड मैनेजमेंट पई। डॉक्टर मिश्र आउ गोटे कथा जो प्लाटो स्टेज रे रहबा कथा कह जाउची कि डीएमके जा सीबीके महांती कहते कि प्लाटो स्टेज रही कोरोना तो ये प्लाटो स्टेज आम लोक कौन बुझे कि प्लाटो स्टेज माने कौन कि भाव में यहाँ मानते कोरोना संक्रमण जो कहा कि किस दिन पर कम मे रे बढ़ मे रे पिक रून रे कम ना प्लाटियो स्टेज तो आज्ञा आम एपर्तंत आसी ना जो दिन से स्टेटमेंट आसाला से समय डेली केसेस 6000 तापर दुई दिन पर 8000 लेखा केसेस आम आसूम जदि टेस्टिंग आउट के बाहर व्यापक करा जाए तो केसेस आउट के बढ़ी भी पारे तेणु आम एपर्तंत प्लाटियो स्टेज को आसी ना जो एपिडेमिक गोटे ग्राफ थाए कर्व थाए से ग्राफ कर्व टा प्रथम लो लेवल थाए तापर धीरे धीरे बढ़े गोटे टोटाल पिक को जाए एवं से पिक लेवल आसला प्लाटियो स्टेज कही था कारण केसेस अधिक बढ़ी न थाए धीरे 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 तलक आसे जिते बार इंटरभेंशन मान कम कर लगे से समय केसेस मैंने धीरे धीरे तलक आसबार स्टार्ट हुए तेणु एवं आम इंटरभेंशन मान आरंभ कर लॉकडाउन आरंभ कर शटडाउन आरंभ कर सांगे सांगे जो डायग्नोस्टिक इम्युनिटीज अच्छी से स्टेप अप कर तेणु धीरे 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 करी केसेस माने तळको आसीबो किंतु एपर्यंत भी आमे जहां भी आकलन करजंति विभिन्न साइंटिफिक फेटर्निटी हो मेडिकल कॉलेजेस हो किंबा पब्लिक हेल्थ अथॉरिटी माने हो आमे एपर्यंत पीक को पहुंचिनो पीक पहुंचला बेळकु मे र द्वितीय किंबा तृतीय सप्ताह हेबो तेणु सेही जिंसो को आखि आगर रखी करी सरकारक तरफ लॉकडाउन करा जाय।
ଡକ୍ଟର ମିଶ୍ର, ଆଉ ଗୋଟେ ପଟେ ଯଦି ଦେଖିବା, ଦେଖନ୍ତୁ ଯେଉଁ ସୀମାବର୍ତ୍ତୀ ଜିଲ୍ଲା ରହିଛି, ସୀମାବର୍ତ୍ତୀ ଜିଲ୍ଲା ନୁହଁ, ବର୍ତ୍ତମାନ 70ରୁ ଉର୍ଦ୍ଧ୍ୱ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆପଣ ଯଦି ସଂକ୍ରମଣର ମାନେ ହାର ଦେଖିବେ, ଆକ୍ଟିଭ୍ କେସ୍ ଦେଖିବେ, ସକ୍ରିୟ ମାମଲା ଦେଖିବେ, ତାହେଲେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ତ ଏଇଟା କେତେ ବିପଦ ଓଡ଼ିଶା ପାଇଁ, କେତେ ବିପଦ ହେଉଛି ବର୍ତ୍ତମାନ, କେତେ ପ୍ରାଣଘାତୀ ହେଉଛି କରୋନା? ଡେଫିନେଟଲି ଆପଣ ଯେମିତି କହୁଛନ୍ତି, ଆରମ୍ଭ ଫେଜେସ୍ରେ ଆମର ଯୋଉ ବୋର୍ଡର ଡିଷ୍ଟ୍ରିକ୍ଟ ମାନେ ଥିଲା, ଛତିଶଗଡ଼, ଝାଡ଼ଖଣ୍ଡ ବୋର୍ଡର ଡିଷ୍ଟ୍ରିକ୍ଟ ମାନେ ଥିଲା, ସେପଟୁ ହିଁ ମ୍ୟାକ୍ସିମମ୍ କେସେସ୍ ଆସୁଥିଲେ। ସେ ସମୟରେ ଆରମ୍ଭ ସମୟରେ ଯଦି ବୋର୍ଡର ସିଲ୍ ହେଇଥାନ୍ତା ବୋଲେ ବହୁତ କିଛି ଲାଭ ମିଳିପାରିଥାନ୍ତା, କିନ୍ତୁ ଧୀରେ ଧୀରେ ସେ ଜିନିଷ ସ୍ପ୍ରେଡ୍ କଲା। ଇଣ୍ଟର ଷ୍ଟେଟ୍ର ଆମର ଯୋଉ ଆମର ଷ୍ଟେଟ୍ ଭିତରେ ଇଣ୍ଟର ଷ୍ଟେଟ୍ ଟ୍ରାଭେଲିଂ ଉପରେ କିଛି ରେଷ୍ଟ୍ରିକ୍ସନ୍ ବେଶୀ ନଥିଲା, ତେଣୁ ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାର କେସେସ୍ ମାନେ ବି ଅନାୟାସରେ ଯାଇପାରିଲେ ଖୋର୍ଦ୍ଧା ଜିଲ୍ଲାକୁ, କଟକ ଜିଲ୍ଲାକୁ, ତେଣୁ ସେ ଦିଗରେ ପୁଣି କେସେସ୍ ମାନେ ବଢ଼ିବାରେ ଲାଗିଲା। ତ ଆମର ଯୋଉ ମୁଖ୍ୟ ଜିନିଷ ରହୁଛି ଯେ ଏଇ ଯୋଉ ଟ୍ରାଭେଲିଂ ଥ୍ରୁରେ ହିଁ ମ୍ୟାକ୍ସିମମ୍ କେସ୍ ଯାଇଛି, ଆଉ 17ଟା ଜିଲ୍ଲା ଯେପରି ଆପଣ କହୁଛନ୍ତି ରେଡ୍ ଜୋନ୍ରେ, ଏହାର ଅର୍ଥ ଏଇଟା ଯେ ଓଡ଼ିଶାରେ କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍କୁ ଆମେ ପଳେଇଗଲାଣି ଏବଂ କମ୍ୟୁନିଟି ଟ୍ରାନ୍ସମିଶନ ହଉଛି। ତେଣୁ ସାମ୍ନାରେ ଯିଏ ବି ଥାଉ, ସେ ଯେତେ ନିଜ ଲୋକ ହେଇଥାଉ ବି, ତାକୁ ଗୋଟେ କୋଭିଡ୍ ସସ୍ପେକ୍ଟ ହିସାବରେ ହିଁ ଆମେ ଦେଖିକି କଥାବାର୍ତ୍ତା ଲାଗିବାକୁ ପଡିବ, ତା ସାଙ୍ଗରେ ମଧ୍ୟ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ନେଇକି ଆମକୁ ଚଳିବାକୁ ପଡିବ, ଯଦି ଆମକୁ କୋଭିଡ୍ ଠୁ ବଞ୍ଚିବାର ଅଛି। କାରଣ ଏଭ୍ରିୱାନ୍ ନିଜେ ସସ୍ପେକ୍ଟ ରାଇଟ୍ ନ, ମ୍ୟାକ୍ସିମମ୍ ଲୋକଙ୍କ ଦେହରେ ଏସିମ୍ପ୍ଟୋମେଟିକ୍ ହଉଛି, ତେଣୁ ଆମେ ସମସ୍ତେ ମାସ୍କ ପ୍ରପର୍ଲି ୟୁଜ୍ କରିବା ଦରକାର। ଯଦି ମାସ୍କଟା ପ୍ରପର୍ଲି ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମାନିବା ଏବଂ ଲକ୍ଡାଉନ୍ ସଟ୍ଡାଉନ୍ ଫେଜ୍ଟାକୁ ପୁରାପୁରି ଗଭର୍ଣ୍ଣମେଣ୍ଟର ଗାଇଡ୍ଲାଇନ୍ ହିସାବରେ ମାନିବା, ତାହେଲେ ଯାଇ ଆମେ କରୋନାର ଯୋଉ ଆମେ ପ୍ଲାଟିଓ ଷ୍ଟେଜ୍ କହୁଛୁ, ସେ ପ୍ଲାଟିଓ ଷ୍ଟେଜ୍କୁ ପହଞ୍ଚି ପାରିବୁ। ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଏବଂ ଖାସ କରି ମୁଁ ପଶ୍ଚିମ ଓଡ଼ିଶା କଥା ଯଦି କହିବି, ଉପାନ୍ତ ଉପକୂଳକୁ ଛାଡ଼ିଦେଲେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସର୍ବାଧିକ ପ୍ରଭାବିତ ହେଉଛି। ସୁନ୍ଦରଗଡ଼ କଥା କୁହନ୍ତୁ ଆପଣ, ଆପଣ ନୂଆପଡ଼ା କଥା କୁହନ୍ତୁ, ଆପଣ ବରଗଡ଼ କଥା କୁହନ୍ତୁ, ଝାରସୁଡ଼ା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବର୍ତ୍ତମାନ ବେଶ୍ ପ୍ରଭାବିତ ହେଉଛି ଏବଂ ମାନେ ସବୁଠୁ ନମ୍ବର ୱାନ୍ ଯଦି ଆମେ କହିବା ଖୋର୍ଦ୍ଧା ଜିଲ୍ଲା ପରେ, ତାହେଲେ ସୁନ୍ଦରଗଡ଼ ସବୁଠୁ ଅଧିକ ପ୍ରଭାବିତ ହେଉଛି। ଆପଣ କ'ଣ ଲାଗୁଛି, ସୀମାବର୍ତ୍ତୀ ଜିଲ୍ଲାର ପ୍ରଭାବ ଏଇ ଜାଗା ଗୁଡ଼ିକରେ ପଡ଼ୁଛି ବୋଲି ସଂକ୍ରମଣ ହାର ବଢ଼ୁଛି, ନା କୌଣସି ପ୍ରକାର ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି ଲୋକମାନେ ମାନୁନାହାନ୍ତି, ତାକୁ ଅତି ସହଜରେ ଗ୍ରହଣ ମାନେ କରୁନାହାନ୍ତି ବା ଅମାନିଆ ହେଉଛନ୍ତି, ଯାହାଦ୍ୱାରା କି ସଂକ୍ରମଣ ବଢ଼ୁଛି? ଯଦି ବି ସଂକ୍ରମଣ ବଢ଼ୁଛି, ଏ ବଢ଼ୁଥିବା ସଂକ୍ରମଣକୁ ବର୍ତ୍ତମାନ କେମିତି ରୋକାଯାଇପାରିବ? ନା, ନିହାତି ଭାବରେ ଆପଣ ଯେମିତି କହିଲେ, ଏଇଟା ସବୁ ବର୍ଡର ଡିଷ୍ଟ୍ରିକ୍ଟ, ସେ ଜାଗାରେ ଆମର ଛତିଶଗଡ଼ ବର୍ଡର ହଉ, ଝାଡ଼ଖଣ୍ଡ ବର୍ଡର ହଉ, ସେ ଜାଗାରେ ଅନାୟାସରେ ଟ୍ରାନ୍ସପୋର୍ଟ ହୁଏ। ତ ପ୍ରଥମେ ଆମର କେସେସ୍ ମାନେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଜାଗାରେ ବଢ଼ିଥିଲା ଏବଂ ସେଠୁ ହିଁ ଇମ୍ପୋର୍ଟ ହେଇକି ଆସିଥିଲା, ତେଣୁ ଯୋଉ ଇନିସିଆଲ ଫେଜ୍ରେ ପିକ୍ଟା ଆମେ ପାଇଥିଲା ସେ ବର୍ଡର ଡିଷ୍ଟ୍ରିକ୍ଟରେ। କିନ୍ତୁ ତାପରେ ପରେ ଆମେ ଗୋଟେ ଜିନିଷ ସମସ୍ତେ ମାନିବାକୁ ପଡିବ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ହେଲ୍ଥ କେୟାର ଫେସିଲିଟି ବହୁତ ପୁଅର ଅଛି। ଯୋଉ ଜାଗା ମାନଙ୍କର ନାଁ କହିଲେ, ନୂଆପଡ଼ା କହିଲେ, ସୁନ୍ଦରଗଡ଼ କହିଲେ ଏବଂ ଝାରସୁଗୁଡ଼ା କହିଲେ, ତା ବରଗଡ଼ କୁହନ୍ତୁ, ଏସବୁ ଜାଗାରେ ହେଲ୍ଥ କେୟାରର ଫେସିଲିଟି ବହୁତ ପୁଅର ଅଛି, ହେଲ୍ଥ କେୟାରର ଯୋଉ ରିଚ୍ ଅଛି ସେଟା ମଧ୍ୟ ପୁଅର ଅଛି। ଏବଂ ସେଟା ଗୋଟେ ମୁଖ୍ୟ କାରଣ ହେଲା ଯେ ଇନିସିଆଲ ଫେଜେସ୍ରେ ଆମେ ଯେତିକି ମାତ୍ରାରେ ଡାଇଗ୍ନୋସିସ୍ କରିପାରିବା କଥା, ସେତିକି ଡାଇଗ୍ନୋସିସ୍ କରିପାରିଲାନି। ଯଦି ଆମେ ପ୍ରପର୍ଲି ଡାଇଗ୍ନୋସିସ୍ ହେଇପାରିଥାନ୍ତା, ସେ ଲୋକମାନଙ୍କୁ ଆଇସୋଲେଟ୍ କରିପାରିଛି, ଆମେ କରୋନାକୁ ମାତ ଦେଇପାରିବା, ଖାସ କରି ଯେଉଁ ଅଞ୍ଚଳ ବା ଯେଉଁ ଜିଲ୍ଲା ଗୁଡ଼ିକ କହିଲି ଆପଣ ଯାହା କହୁଛନ୍ତି କି ସେଠି ହେଲ୍ଥ ଫ୍ୟାସିଲିଟିଜ୍ ଏତେ ନାହିଁ, ତ ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିଛି ଆମେ କରୋନା ସହିତ ଫାଇଟ୍ କରିବା ପାଇଁ ଆମକୁ ସେତିକି ସଫିସିଏଣ୍ଟ କି ଡକ୍ଟର ମିଶ୍ର? ଆଜ୍ଞା, ଯେତେବେଳେ ଇନିସିଆଲି ସେକେଣ୍ଡ ଫେଜ୍ ଆରମ୍ଭ ହେଲା, ସେ ସମୟରେ ତ ଆମେ ପ୍ରସ୍ତୁତ ନଥିଲା, ସେତିକି ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଧୀରେ ଧୀରେ କରି ଆମର ଇନଫ୍ରାଷ୍ଟ୍ରକ୍ଚର ପୁଣି ନୂଆ କରି କରାହେଲା। ଯୋଉ ସୁନ୍ଦରଗଡ଼ ମେଡିକାଲ କଲେଜଟା ହେବାର ଥିଲା, ସେ ଜାଗାକୁ କୋଭିଡ୍ ହସ୍ପିଟାଲ କରାଗଲା, ସମ୍ବଲପୁର ଡିଏଚ୍ଏଚ୍କୁ କୋଭିଡ୍ ହସ୍ପିଟାଲ କରାଗଲା, ବିଭିନ୍ନ ବରଗଡ଼ରେ ମଧ୍ୟ କରାଗଲା, ନୂଆପଡ଼ାରେ କରାଗଲା, ତା ସାଙ୍ଗରେ କୋଭିଡ୍ କେୟାର ହୋମ୍ ମାନଙ୍କୁ ପୁଣି ରିଆକ୍ଟିଭେଟ୍ କରାଗଲା। ତେଣୁ ଏବେ ଧୀରେ ଧୀରେ କରି ଆମର ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗକୁ ହ୍ୟୁମାନ ରିସୋର୍ସ ଦେଇକି ଆମେ ମ୍ୟାନେଜ୍ କରିବା ସ୍ଥିତିକୁ ଆସିଛୁ। କିନ୍ତୁ ଆରମ୍ଭ ଫେଜ୍ରେ ଆମ ପାଖରେ ସେତିକି ନା ଇନଫ୍ରାଷ୍ଟ୍ରକ୍ଚର ଥିଲା, ନା ହ୍ୟୁମାନ ରିସୋର୍ସ ଥିଲା, ନା ହିଁ ଆମେ ସେ ଜିନିଷଟାକୁ ସେତିକି ସିରିୟସଲି ନେଇଥିଲୁ। ଏଇଟା ହଉଛି ହାଇ ଟାଇମ୍ ଆମକୁ ବୁଝିବାକୁ ହିଁ ପଡିବ, ଯେଉଁମାନେ ବୁଝୁନାହାନ୍ତି ସେମାନେ ଆଇ ତ ସେମାନଙ୍କୁ ମାନେ ଜବରଦସ୍ତି ବୁଝାଇବାକୁ ପଡିବ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ବୁଝାଇବାକୁ ପଡିବ, ନହେଲେ ଆଇନର ଭୟ ସେମାନଙ୍କୁ ଦେଖିବାକୁ ପଡିବ, କିନ୍ତୁ ବୁଝିବାକୁ ହିଁ ପଡିବ ଅଲଟରନେଟିଭଲି। ତେଣୁ କ'ଣ ମେସେଜ ଦେବେ ଲୋକମାନଙ୍କୁ କି ଏଇ ସମୟରେ କେମିତି ନିଜର କେୟାର ନେବେ? ନା, ପୁରାପୁରି ଠିକ କହୁଛନ୍ତି। ତ ଆମର ପ୍ରଥମ ଫେଜ୍ଟା ଥାଏ ହେଲ୍ଥ ଏଜୁକେସନ ଆଣ୍ଡ ହେଲ୍ଥ କମ୍ୟୁନିକେସନ, ସେ ଜିନିଷଟା ତ ଆମେ ବାରମ୍ବାର କରୁଛୁ, ଆପଣଙ୍କ ମାଧ୍ୟମରେ ବି କରୁଛୁ, ସରକାର ମଧ୍ୟ ଅନ୍ୟ ମାଧ୍ୟମରେ କରୁଛନ୍ତି। ତାପରେ ଆମର କଥାଟା ଆସିଲା ହେଲ୍ଥ ଲେଜିସ୍ଲେସନ ଏବଂ ତାର ଇମ୍ପ୍ଲିମେଣ୍ଟେସନ, ତେଣୁ ଏଇ ଲକ୍ଡାଉନଟାକୁ ଯେହେତୁ ଲୋକ ଅମାନିଆ ହେଲେ, ଲକ୍ଡାଉନ କରିବାକୁ ସରକାର ବାଧ୍ୟ ହେଇଛନ୍ତି, ଏବଂ ଏଇ ଜିନିଷଟାକୁ ଯଦି ସମସ୍ତେ ପ୍ରପର ୱେରେ ନ ମାନିବେ, ତାହେଲେ ଆଗକୁ ଆହୁରି ଷ୍ଟ୍ରିକ୍ଟ କାମ ଷ୍ଟେପ୍ ନେବାକୁ ମଧ୍ୟ ପଡିପାରେ। ତେଣୁ ଲୋକମାନଙ୍କୁ ମୋର ଗୋଟିଏ ଆଡଭାଇସ୍ ଯେ ଆପଣ ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ, ଯଦି ଘରୁ ବାହାରୁଛନ୍ତି ତାହେଲେ ମାସ୍କ ପ୍ରପର୍ଲି ପିନ୍ଧିକି ଯାଆନ୍ତୁ, ସର୍ଜିକାଲ ମାସ୍କ ବ୍ୟବହାର କରନ୍ତୁ,
सर्जिकल मास्क ही प्रिवेंशन दो प्रोटेक्शन दौची ता संगे सैनिटाइजेशन जो आम कहू बाहर को गला परे आसीबे जदी ताले हाथ को भल कि साबुन रे धोंतु बा सैनिटाइजर रे धोंतु एवं एही सब जिनसटा को आम जदी पालन न करबा ताले असुविधा एवं जदी आपन को कोविड डिटेक्शन होउची ताले मध्ये पैनिक करंतु नै आपन को ऑक्सीजन लेवल टा चेक करंतु ऑक्सीजन लेवल जदी 94 ऊपर होचि ताले आपन होम आइसोलेशन रे रही परिबे एवं अजथारे हॉस्पिटल को जानतु नै 94 ऊपर रहिले आपन आराम से घरे नॉर्मल मेडिकेशन रो सहाय्य रे होम आइसोलेशन पीरियड टा रही परिबे एवं हॉस्पिटल ऊपर बर्डन सम हबे नै जरूरी रोगी माने तांकर जो बेड पाइवारु सेथरु वंचित हेबे नै तेनु ए बोली भाबरे हि ओडिसा कोरोना संगरे लडै परबो डाक्टर मिश्रा आपनकर परामर्श निस्त परे जो दर्शक हम को देखु चंती निस्त परे मानिबे बले आमे आशा करिबा एवं आमे मते आशा करिबो कि आपनको भली जो माने रहिचंती कोविड वारियर रहिचंती फ्रंटलाइन वारियर रहिचंती से माने मते ए समय रे बे सुरक्षित रहंतु आपन बे सतर्कता अवलंबन करंतु बहुत बहुत धन्यवाद डाक्टर मिश्रा तबे जीवा सीधा सळक रहिचंती हम प्रतिनिधि प्रकाश बालेश्वर रहिचंती बालेश्वर रे केमिति रहिचि स्थिति कारण बालेश्वर जदि आमे देखिबा ता मते बॉर्डर एरिया रे आसुचि पश्चिमबंग इलाका को आसुचि पश्चिमबंग रे मते कोरोना स्थिति मते बेस भयंकर मध्य रही तेणु कहवा कहले बालेश्वर स्थिति बर्तमान के प्रकाश बालेश्वर स्थिति आपड़ कौन देखुं केमी चली जिला प्रशासन केमी कोविड परिचालना कर देखो नीलिमा जिते राज्य सरकार कहते जे को कोरोना गोटे प्रकार अनायत भाव में लॉकडाउन सकडाउन भाई शेष जो पंथा अपणाई तो आम यदि कह नीलिमा ये हूँ से नुआजार जो परिया मार्केट चित्र आप देखु एटारे सरकार गाइडलाइन को खोलाखोली भाव लोक मैंने उल्लंघन करुँचे कहीं सामाजिक दूरता कथा तो छाड़ू बहुत लोक अच्छा मार्केट जो मैंने पर आई कहीं सठिक ढंग से मास्क पिंधुन चित्र आम देखापी पाच तो पश्चिम बंग कथा यदि कहूँ जो हिसाब से पश्चिम बंग में आक्रांत संख्या दिन को दिन बढ़ुची जो गला बाट कह गला बाट देखिए अमाने माने पळी आसुचंती जिला प्रशासन के भी आपन को पछपटर दृश्य ही कहूँ देखु लोक मैंने केमी मास्क को व्यवहार करछंती किए तो बिल्कुल लगे ना किए बेक तल को झुले किए नाक तल को रही मास्क कहीं व्यवहार करछंती कौन पुलिस तदारख कर लोक सचेतन कर निश्चित भाव नीलिमा मुझे से कथा कहना चाहूँ जेहतु जिला प्रशासन केवल सरकार के निर्देश को मानुवा बेल केवल प्रशासन ही मानुची कहीं से कथा गुड़ाक लोकों पर प्रयोग बिल्कुल करू ना जो लोक अमानिया संक्रमित निज हाँ सहित अन्न मान संक्रमित कर देखते जिला प्रशासन मुख्य कार्यालय ठारू मात्र 50-60 मीटर दूर से ये से मार्केट जोटि की प्रशासनिक अधिकारी मानक बिल्कुल देखा साक्षात ना जो लोक कि प्रशासन से कौन कार्यानुषानी तागिद करूनी जो लोक मैंने साधारण जनता रही दायित्व कहीं पचुचार प्रकाश किसी प्रतिक्रिया ना आदाय करुँचे हेलमेट चेकिंग ना कर जगह कर जो जगार भिड़ नुआ बजार गोटे बालेश्वर अभिनव अंग ये प्रतिदिन शह शह लोक आसती बाहर भितर कहार किसी देखा ना कि तागदा करवा कि लोक मास्क विषय सचेतन करवा आईदर पुलिस नोर हेल्थ डिपार्टमेंट कहूँ गोटे लोक ना ये सचेतन कर लोक तागिद करेणु लोकंर भी किसी ध्यान ना जे आम डिस्टेंसिंग मेन्टेन करवा मास्किंग करवा विषय टोटाल ध्यान ना प्रशासनिक अधिकारी कैसे कहते तदारख करते तागिद करते निश्चित भाव एक कंट्रोल करता ना जो क्या कहुचे कि जो परिया मार्केट रही मार्केट से 30 मीटर 30 मीटर दूरता कथा कहला पूर्व या पूर्व मार्केट को उठे दिता कि बर्तमान पहुंचे भी सरकार चेता पशु प्रशासनिक अधिकारी चेता पशु जमा पूरा अणदेखा करी देखूँ ये जो नाड़ उठे नाड़ उठे जगह आहरी छोट हो छोट जगार अधिकांश लोक बसुँच ता भितर लोकंर रख गाड़ी रखार जगह ना लोक ये भिड़ भिड़ देखु लोकंर डिस्टेंसिंग देखु डिस्टेंसिंग रो किसी मूल्य ना ये टोटली लोक बियंड कंट्रोल किसी मानु ना कौन हम न हम भगवान जाने आज का परे ये न्यूज पर भी जदि प्रशासन आसिकी प्रति छक लोक अवेयर करते कि फाइन करते तो लोकंर सचेतनता बढ़ता
ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମେ ଶୁଣୁଥିଲେ ଯେଉଁଭଳିଆ କହୁଥିଲେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ପୁରା ଗୋଟେ ପ୍ରକାର ଅନ୍ଧ ପାଲଟିଛନ୍ତି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେହେତୁ ନେଉନାହାନ୍ତି ତ ସେଥିପାଇଁ ଏଭଳି ଦେଖିବାକୁ ମିଳୁଛି। ଏବଂ କରୋନା ଗ୍ରାଫର ଆଦି କଥା କହିବା ବାଲେଶ୍ୱରରେ ଦୈନିକ ପାଖାପାଖି ତିନି ଦିନ ହେବ ଲଗାତାର 100 ଉପରେ ଅର୍ଥାତ 3 ଅଙ୍କ ଉପରେ ଚାଲିଛି। ହେଲେ ଲୋକମାନଙ୍କ ଭିତରେ ସେତିକି ସଚେତନ କରିବା ପାଇଁ ପ୍ରଶାସନ ତରଫରୁ ସେତିକି କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରାଯାଉନି ବା ପ୍ରଶାସନିକ ଅଧିକାରୀମାନଙ୍କର କୌଣସି ସେଭଳିଆ ନିଘା ମଧ୍ୟ ନଥିବା ବେଳେ ଦେଖାଯାଉଛି। କେବଳ ବର୍ଡର ଅଞ୍ଚଳରେ ବା ଯେଉଁ କଥା କହୁ ବର୍ଡର ଅଞ୍ଚଳରେ ଯେଉଁ ଚେକିଂକୁ କଡ଼ାକଡ଼ି କଥା କହି ନିଜେ ସ୍ଥାନୀୟ ଯେଉଁ ଅଞ୍ଚଳରେ ଅଧିକ ଲୋକସଂଖ୍ୟା ହେଉଛନ୍ତି ବା ଜନଗହଳି ଯେଉଁ ଜାଗାରେ ହେଉଛି ସେ ଜାଗାରେ ପ୍ରଶାସନିକ ଅଧିକାରୀମାନଙ୍କର ଦେଖାଯାଉଛି। ଲୋକେ କେବେ ବୁଝିବେ, ଲୋକେ କେବେ ଜାଣିବେ କି କରୋନା କିଭଳି ଭାବରେ ଭୟାନକ, ଏ ଭାଇରସ କିଭଳି ଭାବରେ ପ୍ରାଣଘାତୀ ହେଉଛି। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ କେବଳ ଗୋଟିଏ ଅପିଲ ହିଁ ରହିବ, ଦୟାକରି ଆପଣ କୋଭିଡ୍ ନିୟମକୁ ମାନନ୍ତୁ, କିଛି ନହେଲେ ନାହିଁ। କମ୍ସେ କମ୍ ଯଦି ପଦାକୁ ଯାଉଛନ୍ତି ବିନା କାରଣ ତ ଯାଆନ୍ତୁ ନାହିଁ, ଯଦି ଯାଉଛନ୍ତି ବି ତାହେଲେ ମାସ୍କ ସଠିକ୍ ଢଙ୍ଗରେ ପିନ୍ଧନ୍ତୁ, ନାକ ତଳକୁ ନୁହେଁ ବେକ ପାଖରେ ନୁହଁ। ମାସ୍କ ପାଟି ଘୋଡ଼ାଇବା ପାଇଁ ବା ବେକ ଘୋଡ଼ାଇବା ପାଇଁ ନା, ମାସ୍କ ହେଉଛି ନାକ ଘୋଡ଼ାଇବା ପାଇଁ, ଯେଉଁଟାକି ଜୀବାଣୁ ଆପଣଙ୍କ ଭିତରକୁ ଯିବନି। ତେଣୁ ଏକଥା ଆପଣଙ୍କୁ ବୁଝିବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତର କୁହନ୍ତୁ କି ସରକାର କୁହନ୍ତୁ, ଏହାକୁ ରୋକିପାରିବନି। ଏ ଚେନ୍କୁ ବ୍ରେକ୍ ଆପଣ ହିଁ କରିବେ, ଯେଉଁଥିପାଇଁ ସରକାର ଏତେ କଡ଼ା ପଦକ୍ଷେପ ନେଉଛନ୍ତି। ଯଦି ନିଜେ ନ ବୁଝିବେ ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି କେତେ ଦୂର ଭୟଙ୍କର ହେବ ଏଇଟା ସାଧାରଣ ଲୋକ ହିଁ ନିଶ୍ଚିତ ଭାବରେ ଆକୁ ଡିସାଇଡ଼୍ କରିବେ। ଧନ୍ୟବାଦ ପ୍ରକାଶ। ଆସିବି ସିଧା କଟକ ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, କଟକର ହାଲ କ'ଣ? କଟକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଯଦି ଆମେ ଦେଖିବା 500 ଉପରେ ରହୁଛି ପାଖାପାଖି କଟକରେ। ତେଣୁ କଟକରେ ବଢ଼ୁଥିବା ସଂକ୍ରମଣକୁ ଆଖିରେ ରଖି ଖାସ କରି ଟ୍ୱିନ୍ସରେ ଯଦି ଦେଖିବା ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ ବଢ଼ୁଥିବାରୁ କଡ଼ା ପଦକ୍ଷେପ ନିଆଯାଉଛି ଏବଂ ଲକ୍ଡାଉନ୍ ମଧ୍ୟ ସାରା ରାଜ୍ୟରେ ସରକାର ଘୋଷଣା କରିଛନ୍ତି ମେ 5ରୁ 19 ତାରିଖ ପର୍ଯ୍ୟନ୍ତ। ଗୋଟେପଟେ ତ ପୂର୍ବରୁ ନାଇଟ୍ କର୍ଫ୍ୟୁ ଜାରି ରହିଥିଲା ଏବଂ ଯଦି ଆମେ ଦେଖିବା ଦିନ 2 ପରେ ମାର୍କେଟ୍ ବନ୍ଦ ରହିବ ବୋଲି ରାଜ୍ୟ ବ୍ୟବସାୟୀ ସଂଘ ମଧ୍ୟ ସରକାରଙ୍କୁ ସହାୟତାର ହାତ ବଢ଼ାଇଥିଲା ବା ସହଯୋଗ କରିଥିଲା, କିନ୍ତୁ ତାପରେ ସରକାର ଦେଖିଲେ ଯେହେତୁ ସ୍ଥିତି ନିୟନ୍ତ୍ରଣ ହେଉନାହିଁ ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟକୁ ଲକ୍ଡାଉନ୍ ଘୋଷଣା କରାଯାଇଛି ମେ 5ରୁ 19 ତାରିଖ ପର୍ଯ୍ୟନ୍ତ। ତେଣୁ ଆଶା କରାଯାଉଛି କି ଯେଉଁ ଲକ୍ଡାଉନ୍ ହେବ ସଂକ୍ରମଣକୁ ତା ରୋକିବାରେ ସହାୟକ ହେବ ଏବଂ ଚେନ୍କୁ ମଧ୍ୟ ବ୍ରେକ୍ କରିବାରେ ହେବ। ଅନ୍ୟପଟେ ଯଦି ଆମେ ଦେଖିବା ଖାଲି କଟକ ଭୁବନେଶ୍ୱର ନୁହେଁ, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ 10 ରହିଛି, ସୁନ୍ଦରଗଡ଼ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସଂକ୍ରମଣର ମାତ୍ରା ଦିନକୁ ଦିନ ଅଧିକ ମାତ୍ରାରେ ବଢ଼ି ଚାଲିଛି ଏବଂ ଖାସ କରି ସୁନ୍ଦରଗଡ଼ରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପରେ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ପ୍ରତ୍ୟେକ ଦିନ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି, କିନ୍ତୁ ତା ସହିତ ବର୍ତ୍ତମାନ ତାଳଦେଇ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କି ଯଦି ଏପ୍ରିଲ ଏତେ ହୋଇଥିଲା ତାହେଲେ ମେରେ ଯେଉଁ ପିକ୍ରେ ରହିବ, ତେଣୁ ମେ ମାସ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସାମାନ୍ୟତମ ମାନେ ସାବଧାନତା ଆମେ ଅବଲମ୍ବନ ନ କରିବା ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବେଶ୍ ଭାରି ପଡ଼ିବ ଏବଂ ବାରମ୍ବାର ମୋତେ କହିଛି କି ହେଲ୍ଥ ସିଷ୍ଟମ ଉପରେ ବେଶ୍ ପ୍ରଭାବ ପଡ଼ୁଛି। ଆପଣ ବିନା କାରଣରେ ଡାକ୍ତରଖାନା ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ଭିତରେ କୌଣସି ଲକ୍ଷଣ ଦେଖାଯାଉଛି ତାହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଡାକ୍ତରଖାନାକୁ ଯାଆନ୍ତୁ ଏବଂ ଗୁରୁତର ରୋଗୀଙ୍କୁ ବେଡ୍ ମଧ୍ୟ ଛାଡ଼ି ଦିଅନ୍ତୁ। ତେବେ ବିଶ୍ୱଜିତ ଯୋଡ଼ି ହେଇଛନ୍ତି ଆମ ସାଥିରେ କଟକରୁ। ବିଶ୍ୱଜିତ, କଟକର ଅବସ୍ଥା କ'ଣ ରହିଛି? ରହିଛି କାରଣ ଦେଖନ୍ତୁ ପ୍ରତିଦିନ 500 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ଯଦି ଦେଖିବା କଟକ ସହର ଜିଲ୍ଲା ଅପେକ୍ଷା କଟକ ସହରରେ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ କାଲି ମଧ୍ୟ 482 ପଜିଟିଭ୍ ଚିହ୍ନଟ, ଆଜି ମଧ୍ୟ 500 କେତେ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଟକର ଯଦି କଥା କହିବା, ନିଶ୍ଚିତ ଭାବରେ କଟକ ମଧ୍ୟ ପଜିଟିଭ୍ ସଂକ୍ରମଣ ଧୀରେ ଧୀରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ କଟକ ଜିଲ୍ଲା ଯଦି କଥା କହିବା ସେଠାରେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେଉଁଭଳି ଯେହେତୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ବ୍ଲକ ସ୍ତରରେ କିଭଳି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ତା ସହିତ ସିଏମ୍ସି କମିଶନର କାଲି ମଧ୍ୟ ସୂଚନା ଦେଇଛନ୍ତି କି କଟକ ଏସ୍ସି ମଧ୍ୟରେ 100 ମେଡ଼ିକାଲ ବେଡ୍ ପ୍ରସ୍ତୁତ କରାଯାଉଛି, ତା ସହିତ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ିକ ଅଛି ସେଠି ମଧ୍ୟ କୋଭିଡ୍ ମେଡ଼ିକାଲ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କାରଣ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି ଏସବୁକୁ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ସିଏମ୍ସିକୁ। ସେହି ଅନୁସାରେ ଦେଖିବା କଟକ ସହରରେ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି, ତା ସହିତ ଆଇସିୟୁ ବେଡ୍ ପାଖାପାଖି 40 ବୃଦ୍ଧି କରାଯାଉଛି ଏସ୍ସିବିରେ, ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏସବୁକୁ ଯଦି ଦେଖିବା ଲୋକ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି, ଅମାନିଆ ହେଉଛନ୍ତି। କାରଣ ଦେଖନ୍ତୁ, କିଏ ମାସ୍କ ପିନ୍ଧୁଛି ତ ବେକରେ ପିନ୍ଧୁଛି ତ କିଏ ନାକ ତଳକୁ ପିନ୍ଧୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକ ଯଦି ସଚେତନ ନ ହେବେ ତାହେଲେ ସଂକ୍ରମଣ ବୃଦ୍ଧି ପାଇବ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ହଉ, ସବୁବେଳେ ତ ସେ କହୁଛନ୍ତି, ଲୋକଙ୍କୁ ଆୱାରନେସ୍ କରୁଛନ୍ତି, ତାପରେ ମଧ୍ୟ ଲୋକ ସଚେତନ ହେଉଛନ୍ତି। ଯଦି ଲୋକ ସଚେତନ ନ ହେବେ ସଂଖ୍ୟା ବୃଦ୍ଧି ପାଇବ, ବେଡ୍ ମଧ୍ୟ ଅଭାବ ପଡ଼ିବ। କାରଣ ଆପଣ ଜାଣିଛନ୍ତି ଯେଉଁଭଳି ରାଜ୍ୟ ସରକାର କହିଛନ୍ତି 100 ଲୋକରେ 80 ହୋମ୍ ଆଇସୋଲେସନରେ ଭଲ ହେଉଛନ୍ତି, 20 ମେଡ଼ିକାଲ ଆସୁଛନ୍ତି, 17 ବେଡ୍ ରହିଲା ବେଳେ 3 ଆଇସିୟୁରେ ରହୁଛନ୍ତି। ଯଦି ସଂଖ୍ୟା ବୃଦ୍ଧି ପାଇବ ନିଶ୍ଚିତ ଭାବରେ ଆଇସିୟୁ ମଧ୍ୟ ଅଭାବ ପଡ଼ିବ, ଅକ୍ସିଜେନ୍ ମଧ୍ୟ ଅଭାବ ପଡ଼ିବ। ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ହିଁ ଏହାକୁ ଆମେ ରୋକିପାରିବା।
ନିହାତି ଭାବରେ ଲୋକ ସଚେତନ ହେଲେ ଆମେ ଆକୁ ରୋକିପାରିବା। ତେଣୁ ଯେଉଁଭଳି ଭାବରେ ସଂକ୍ରମଣର ହାର ବଢ଼ୁଛି, ତେଣୁ ଲୋକମାନେ ସଚେତନ ହେବା ହିଁ ହେଉଛି ଏକମାତ୍ର ଉପାୟ। କାରଣ ଯେତେ ମେଡିସିନ୍ ଖାଆନ୍ତୁ ବା ଭ୍ୟାକ୍ସିନ୍ ନିଅନ୍ତୁ, ସଚେତନତା ହିଁ ଆପଣଙ୍କୁ ରୋକିପାରିବ ଏ ସଂକ୍ରମଣରୁ। ଧନ୍ୟବାଦ ବିଶ୍ୱଜିତ, ଧନ୍ୟବାଦ ପ୍ରକାଶ ରହିଥିଲେ ଆମ ପ୍ରତିନିଧି। ତେବେ ମୋଟାମୋଟି ଯଦି ଆମେ ଦେଖିବା ସଂକ୍ରମଣର ହାର ବଢ଼ୁଛି, ତେଣୁ ସରକାର ଯେଉଁଠି କଡ଼ା ନିୟମ ନେଉଛନ୍ତି ଲକଡାଉନ୍ ପରିସ୍ଥିତିକୁ କଲାଣି, ତାହେଲେ ଆପଣ କମ୍ ସେ କମ୍ ଭୟାବହତାକୁ ବୁଝନ୍ତୁ ଏବଂ ଅନୁଭବ କରନ୍ତୁ କି ଆମେ କେଉଁ ପରିସ୍ଥିତି ଦେଇ ଗତି କରୁଛେ, କେଉଁ ଜଟିଳ ପରିସ୍ଥିତି ଦେଇ ଆମେ ଯାଉଛେ। ତେଣୁ ସମସ୍ତେ ଘରେ ରୁହନ୍ତୁ, ଯଦି ବାହାରକୁ ଯାଉଛନ୍ତି ମାସ୍କ ପରିଧାନ କରନ୍ତୁ ଏବଂ ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ଯାହା ଡାକ୍ତର ପରାମର୍ଶ ଦେଉଛନ୍ତି। ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଖାଲି ଯେ ସାମାଜିକ ଦୂରତା ଆମେ ଘରୁ ବାହାରେ ଅବଲମ୍ବନ କରିବା ତା ନୁହେଁ, ସାହି ପଡ଼ିଶା ଘର ଦ୍ୱାର କେଉଁଠି ବସିକି ସମସ୍ତେ ଏକାଠି ଗପିବା, ଏକାଠି ଖାଇବା, ସେସବୁ ଜିନିଷକୁ ବର୍ଜନ କରନ୍ତୁ, ନିଜ ଘରେ ରୁହନ୍ତୁ। ବର୍ତ୍ତମାନ ଉତ୍ସବ ମନାଇବାର ସମୟ ନୁହେଁ ବା କାହାକୁ ଘରକୁ ନିମନ୍ତ୍ରଣ କରି ଆତିଥ୍ୟତା ପ୍ରଦାନ କରିବାର ସମୟ ନୁହେଁ, ନିଜ ଘରେ ନିଜେ ସୁରକ୍ଷିତ ରୁହନ୍ତୁ। ସମୟ ଯାଇଛି କୋଭିଡ୍ କେୟାର୍ କୁ ରଖିବା। ନମସ୍କାର।